ମୋତେ ଲାଗୁନି ଅଶ୍ରୀୟ ସେଭଳି, ଆପଣଙ୍କୁ ଲାଗୁଛି କି? ତାଙ୍କର ଯେଉଁ ଫିଜିକାଲ ଷ୍ଟ୍ରେଙ୍ଥ ଅଛି, ସେ ଯେମିତି ଚାଲୁଛନ୍ତି ମାନେ କଥା ହେଉଛନ୍ତି, ମୋତେ ଲାଗୁଛି 50 ବର୍ଷ ବି ଟଚ୍ କରିନାହାନ୍ତି ବୋଧେ। କାହିଁକିନା ଆମେ 40 ବର୍ଷର ହେଇକି ମୁଁ ଭାବୁନି ମୁଁ ତାଙ୍କ ଭଳିଆ ଷ୍ଟ୍ରେଙ୍ଥ ଅଛି ମୋ ଭିତରେ। ତ ବହୁତ ବହୁତ ଧନ୍ୟବାଦ, ଆଶୀର୍ବାଦ ଭଗବାନଙ୍କର, ଯୀଶୁଙ୍କର, ଆଲ୍ଲାଙ୍କର, ନାନାଙ୍କର, ଯେ ତାଙ୍କୁ ଏଇଭଳିଆ ଷ୍ଟ୍ରେଙ୍ଥ ଦେଇଛନ୍ତି, ଏଇଭଳିଆ ଲୋକପ୍ରିୟତା କରିଛନ୍ତି, ତାଙ୍କୁ ଭଲ ପାଇଛନ୍ତି ଲୋକମାନେ। ଆଉ ଯେଉଁ ଆଶୀର୍ବାଦ ଏଇଠି ଦେଖୁଛନ୍ତି, ଏଇଠି ସମସ୍ତେ ସୋ ଇଚ୍ଛାରେ ଆସିଛନ୍ତି, ଏଇଠି ଯାହା ବି ଆପଣ ପ୍ୟାନ୍ କରିବେ କ୍ୟାମେରା, ଏଠି ସବୁ ସୋ ଇଚ୍ଛାରେ ଆସିଛନ୍ତି, କାହାକୁ ନିମନ୍ତ୍ରଣ ପତ୍ର ଯାଇନି। ମାନେ କିଛି 5-10ଟା କି 20ଟା କାର୍ଡ ଯାଇଥିବ ଯାଇଥିବ ଅଫିସର୍ସ ମାନଙ୍କୁ, ଅଦରୱାଇଜ୍ ଯାଇନି। ହଁ, ମୁଁ ବି ଭାଇ ଡାକେ, ଘର ବାହାରେ ଭାଇ ଡାକେ, ସୁର ଭାଇ ହିଁ ଡାକେ। କାହିଁକିନା ସୁର ଭାଇ ଗୋଟେ ବ୍ରାଣ୍ଡ, ସୁର ଭାଇ ହେଉଛନ୍ତି, ତା ମାନେ ହେଉଛି ସେବା, ତା ମାନେ ହେଉଛି ମାଡ଼ି ଚାଲ, ତା ମାନେ ହେଉଛି ବ୍ଲଡ଼୍ ଦେବ ପୁରା। ହଁ, ସେଇ ତ ତା ମାନେ ହେଉଛି ସେବା, ତା ମାନେ ହେଉଛି ମାଡ଼ି ଚାଲ, ତା ମାନେ ହେଉଛି ସଦାବେଳେ ରେଡ଼ି ରହିବା। ତ ଆମେ ତାଙ୍କୁ ବାନ୍ଧିକି ରଖିବାନି, କେଉଁ ରିଲେସନ୍ସିପ୍ରେ ବାନ୍ଧିକି ରଖିବାନି। ଘର ଭିତରେ ମୁଁ ବାବା ଡାକିଦେବି, କିନ୍ତୁ ଘର ବାହାରେ ସେ ସୁର ଭାଇ ହେଇକି ରୁହନ୍ତୁ, ସେ 5 ବର୍ଷର ଛୁଆ ହଉ କି 100 ବର୍ଷର ବୁଢ଼ା ହୁଅନ୍ତୁ କି ବୁଢ଼ୀ ହୁଅନ୍ତୁ, ସମସ୍ତେ ତାଙ୍କୁ ସୁର ଭାଇ ଡାକୁଛନ୍ତି, ମୁଁ ବି ସୁର ଭାଇ ଡାକିବି। ଏ ପ୍ରଥାକୁ ଆମେ କେବେ ବନ୍ଦ କରିବାନି, ଆଜୀବନ ସେ ସୁର ଭାଇ ହିଁ ରହିବେ ସମସ୍ତଙ୍କ ପାଇଁ। ଯେମିତି ତାଙ୍କ ଭିତରେ ଏଇ ଯେଉଁ ଷ୍ଟ୍ରେଙ୍ଥ ଏଇନେ ଦେଖୁଛନ୍ତି, ଏଇଭଳିଆ ଷ୍ଟ୍ରେଙ୍ଥ ରହୁ, ଏଇଭଳିଆ ସେବା ମନୁଭୂତି ସମସ୍ତେ ତାଙ୍କଠୁ ଶିଖନ୍ତୁ, ଜାଣନ୍ତୁ, ପ୍ରେରଣା ନିଅନ୍ତୁ, ଆଉ ସେବା ଏମିତି କରି ଚାଲନ୍ତୁ, ମାଡ଼ି ଚାଲ।